ବିବାଦୀୟ କୋଟିଆର ବାସ୍ତବ ଛବି ଜାଣିବାକୁ ପହଞ୍ଚିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଲୋକଙ୍କୁ ଭେଟିଛନ୍ତି, ଦେଇଛନ୍ତି ପ୍ରତିଶ୍ରୁତି। କୋଟିଆ ଓଡ଼ିଶାର ଅବିଚ୍ଛେଦ୍ୟ ଅଙ୍ଗ, ଏହାକୁ ଓଡ଼ିଶାରେ ରଖିବାକୁ ସବୁ କିଛି କରାଯିବ। ସେପଟେ ଏହାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତକୁ କଂଗ୍ରେସ ରାଜନୀତି କହୁଥିବା ବେଳେ ରାଜ୍ୟ ସରକାରଙ୍କ ମନ୍ତ୍ରୀ କହିଛନ୍ତି କୋଟିଆକୁ ଅଯଥା ରାଜନୈତିକ ରଙ୍ଗ ଦେଉଛି ଭାରତୀୟ ଜନତା ପାର୍ଟି। କୋଟିଆ ଓଡ଼ିଶାରେ ଥିଲା, ଅଛି ଓ ରହିବ। କୋଟିଆ ଗ୍ରାମପୁଞ୍ଜ ବୁଲି ଦେଖିବା ପରେ ସ୍ଥାନୀୟ ବାସିନ୍ଦାଙ୍କୁ ଏହି ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସୁନାବେଡ଼ା ହେଲିପ୍ୟାଡ୍ରୁ ଓହ୍ଲାଇ ସିଧାସଳଖ କୋଟିଆରେ ପହଞ୍ଚିଥିଲେ କେନ୍ଦ୍ରମନ୍ତ୍ରୀ। ଗାଁ ବୁଲି ସ୍ଥିତି ପରଖିବା ସହ ଲୋକଙ୍କ ସହ ଆଲୋଚନା କରିଥିଲେ। ସେଠାରେ ଆୟୋଜିତ ସଭାରେ କେନ୍ଦ୍ରମନ୍ତ୍ରୀଙ୍କ ଆଗରେ ସମସ୍ୟା କହିଥିଲେ କୋଟିଆବାସୀ। ଧର୍ମେନ୍ଦ୍ର କହିଛନ୍ତି କୋଟିଆର ବିକାଶ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଦାୟିତ୍ୱ। ଆଜି ଦିନଟି ବିବାଦର ଦିନ ନୁହେଁ, ଓଡ଼ିଶା ଏକ ହେଇକି ରହୁ, କାରଣ ଆମକୁ ଅନ୍ୟ ସମସ୍ତେ ବି ଦେଖୁଛନ୍ତି। ଆମର ଭିତରେ ବିଭେଦର ସୁଯୋଗ କେହି ନ ନେଉ। ମୁଁ କହିଲା କିଛି କମ୍ ବେଶୀ ଥାଇପାରେ, ତାକୁ ଆମେ ବସିକି ପରେ ଏଠିକାର ଲୋକମାନଙ୍କର ଅପେକ୍ଷା ଆକାଂକ୍ଷାକୁ ପୁରା କରିବାର ଯାହାର ଯାହା ଦାୟିତ୍ୱ ଅଛି, ଆପଣମାନଙ୍କର ବି ବଡ଼ ଦାୟିତ୍ୱ ଅଛି, ୟାକୁ ଲୋକଲୋଚନକୁ ଆଣିବା ପାଇଁ ଆମେ ସମସ୍ତେ କରିନେବା। କିନ୍ତୁ ଆଜି ଦିନରେ ଓଡ଼ିଶା ଏକ ଅଛି, ଇଏ ମେସେଜ୍ ଦେବାର ଆବଶ୍ୟକତା ଅଛି। ଯିଏକି ଆଗରୁ ଏତେ ଦୀର୍ଘ ଦିନ ପର୍ଯ୍ୟନ୍ତ ବିତିଗଲା ସମସ୍ତେ କୋଟିଆକୁ ଅଣଦେଖା କରୁଥିଲେ, ତେଣୁ ଆଜି କେନ୍ଦ୍ରମନ୍ତ୍ରୀ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ସାର୍ ଆସିଛନ୍ତି, ତେବେ କୋଟିଆର ଉନ୍ନତି କିଛିଟା ଆଉ ଆଗକୁ ଭଲ ଉନ୍ନତି ଘଟିବ ବୋଲି ଆମେ ଆଶା ରଖୁଛୁ ସମସ୍ତେ। ଯଦି ବିଜୟନଗର ଜିଲ୍ଲାପାଳ ଆସିକରି ତଳ ଗଞ୍ଜେଇ ପଦରେ କମ୍ବଳ ଇତ୍ୟାଦି ବାଣ୍ଟି ନଥାନ୍ତେ, ଆମେ ଓଡ଼ିଆମାନେ ଏବଂ ଓଡ଼ିଶା ସରକାର ଏବେ ବି ଶୋଇଥାନ୍ତେ। ତାଙ୍କୁ ଧନ୍ୟବାଦ ଦେବି, ସେ ଆସି ଏତିକି କଲେ ବୋଲି ଆମ ନିଦ ଭାଙ୍ଗିଲା, ଆମେ ଉଠିଲୁ। କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ ପଛରେ ରାଜନୈତିକ ଉଦ୍ଦେଶ୍ୟ ଅଛି ବୋଲି କହିଛି କଂଗ୍ରେସ। ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି କହିଛନ୍ତି କୋଟିଆର ବିକାଶ ପାଇଁ ନିକଟରେ 150 କୋଟିର ସ୍ୱତନ୍ତ୍ର ପାଣ୍ଠି ମଞ୍ଜୁର କରିଛନ୍ତି ରାଜ୍ୟ ସରକାର। ବିଜେପି ଏହାକୁ ଅଯଥାରେ ଇସ୍ୟୁ କରୁଛି। କୋଟିଆ ଗ୍ରାମପୁଞ୍ଜ ଯୋଉ ବାହାରି ଯାଉଛି ଏବଂ ସେମାନେ ଦାବି କରୁଛନ୍ତି, ତେଲୁଗୁରେ ପାଠ ପଢୁଛନ୍ତି, ତେଲୁଗୁ ବାଲା ତାଙ୍କୁ ରେସନ କାର୍ଡ ଦେଉଛନ୍ତି, ଲୁଗା ବାଣ୍ଟୁଛନ୍ତି, ଏ ସବୁ ବ୍ୟବସ୍ଥା ହେଇଛି, ସେଥିରେ ଉଭୟ ଦଳ ସମାନ ଭାବରେ ଦାୟୀ। ଏପର୍ଯ୍ୟନ୍ତ କୋଟିଆ ପାଇଁ ତାଙ୍କର ଚିନ୍ତା ହେଉନଥିଲା କି କୋଟିଆ ପାଇଁ ପ୍ରାଣ କାନ୍ଦୁନଥିଲା। ସରକାର ଯେତେବେଳେ କାର୍ଯ୍ୟ କରୁଛନ୍ତି, କାର୍ଯ୍ୟ କରି ଆରମ୍ଭ କରିଛନ୍ତି ଏବଂ ତାପରେ ଗୁରୁତ୍ୱ ଦେଇକି କରୁଛନ୍ତି, ସେତେବେଳେ ସେ କରୁଛନ୍ତି, ସେ କରୁଥାନ୍ତୁ, କିଛି ତ କହିବାକୁ ନାହିଁ, କ'ଣ କହିବେ, ଭାବିଛନ୍ତି ଗୋଟେ କାମ କରିଛନ୍ତି ଆଉ କ'ଣ। ଗୋଟେପଟେ କୋଟିଆର ବିକାଶ ନେଇ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ପାଣ୍ଠି ଓ ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ଗସ୍ତ, ବିକାଶ ପାଇଁ ଆରମ୍ଭ ହୋଇଯାଇଛି ରେସ୍, ଯାହାକୁ ନେଇ କୋଟିଆବାସୀଙ୍କ ମନରେ ଗୋଟିଏ ପ୍ରଶ୍ନ, ବାସ୍ତବରେ ବିକାଶ ହେବ ତ? କୋଟିଆରୁ ଜଗତରଞ୍ଜନ ପାଣିଗ୍ରାହୀଙ୍କ ସହ ଭୁବନେଶ୍ୱରରୁ ମନୋଜ ଜେନା ଏବଂ ସୁମନ୍ତ ସୁନ୍ଦ୍ରାଏ, ନ୍ୟୁଜ୍ 18 ଓଡ଼ିଆ।